ଧାନ ଫସଲରେ କାଣ୍ଡବିନ୍ଧା ପୋକ ଓ ଏହାର ନିରାକରଣ। କାଣ୍ଡବିନ୍ଧା ପୋକ, ଯାହାକୁ ଇଂରାଜୀରେ ଷ୍ଟେମ୍ ବୋରର ବୋଲି କୁହାଯାଏ, ଏହା ଧାନ ଫସଲରେ ଏକ ବଡ଼ ଶତ୍ରୁ। ଆମ ରାଜ୍ୟରେ ହଳଦିଆ କାଣ୍ଡବିନ୍ଧା ପୋକ ବା ୟେଲୋ ଷ୍ଟେମ୍ ବୋରର ବହୁଳ ଭାବରେ ଦେଖାଯାଏ। ଏହି କୀଟଟି ତଳିଘରାରୁ ଆରମ୍ଭ କରି ପିଲ ମାରିବା ସମୟରେ ଓ କେଣ୍ଡା ପାଚିବା ପର୍ଯ୍ୟନ୍ତ ଦେଖାଯାଏ। ପିଲ ଅବସ୍ଥାରେ ଏହି କୀଟର ଶୁକ ପିଲର କାଣ୍ଡକୁ କାଟି ତା ଭିତରେ ପଶି କାଣ୍ଡର ମଞ୍ଜକୁ ଖାଇଥାଏ, ଯାହା ଫଳରେ ଆକ୍ରାନ୍ତ କାଣ୍ଡର ଉପର ଅଂଶ ସହିତ ପତ୍ର ଧଳା ଦେଖାଯାଏ। କେଣ୍ଡାରେ ଧାନ ବାନ୍ଧେ ନାହିଁ ଓ କେଣ୍ଡାଗୁଡ଼ିକ ଉପରକୁ ସିଧା ହୋଇ ରହିଥାଏ। ତଳି ଓ ପିଲ ଅବସ୍ଥାରେ ଏହାକୁ ମଲା ମଞ୍ଜ ବୋଲି କୁହାଯାଏ। କେଣ୍ଡା ଅବସ୍ଥାରେ ଏହି ପୋକ ଖାଇଲେ ଧାନରେ ମଲା କେଣ୍ଡା ବାହାରିଥାଏ ଏବଂ ଏଥିରୁ ଧାନ ହୁଏ ନାହିଁ। ସାମାନ୍ୟ ଟାଣିନେଲେ ଏହା ବାହାରିଯାଏ। ଏହାକୁ ଧଳା କେଣ୍ଡା ବା ବଗପକ୍ଷିଆ ବୋଲି କୁହାଯାଏ। ତ ଚାଲନ୍ତୁ ଏବେ ଜାଣିନେବା ଏହାର ପ୍ରତିକାର। ଧାନ ତଳି ରୋଇବା ପୂର୍ବରୁ ତଳିଗୁଡ଼ିକର ଅଗପତ୍ରକୁ ଛିଣ୍ଡାଇ ତଳି ରୋଇବା ଆବଶ୍ୟକ। ଏହା ଅଣ୍ଡାଗୁଡ଼ିକୁ ଖରାପ କରିଦେଇଥାଏ। ମୂଳ ଜମିରେ କାଦୁଅ କଲାବେଳେ ଏକର ପିଛା 1 କୁଇଣ୍ଟାଲ ନିମ୍ବ ପିଡ଼ିଆ ମିଶାଇବା ଦରକାର। ତଳି ରୋଇବାର 3 ସପ୍ତାହ ପରେ ଘାସ ବାଛି କାର୍ବୋଫ୍ୟୁରାନ୍ 3G ବା 3G ଏକର ପିଛା 10 କିଗ୍ରା ବା କାଟାଫ୍ ହାଇଡ୍ରୋକ୍ଲୋରାଇଡ୍ 4G 8 କିଗ୍ରା ହିସାବରେ ପ୍ରୟୋଗ କରିବା ଦରକାର। ଯଦି ପିଲ ମାରିବା ଅବସ୍ଥାରେ 5 ଭାଗ ମଞ୍ଜ କଳା ଦେଖାଯାଏ, ତେବେ ଫିପ୍ରୋନିଲ୍ 5 ଏସ୍ ସି ପ୍ରତି ଲିଟର ପାଣିରେ 2 ମିଲିଲିଟର ବା ଫ୍ଲୁବେଣ୍ଡିଆମାଇଡ୍ 20 ଏସ୍ ସି ଜି ପ୍ରତି 4 ଲିଟର ପାଣିରେ ବା 1 ଗ୍ରାମ ବା ଫ୍ଲୁବେଣ୍ଡିଆମାଇଡ୍ 39.35 ଏସ୍ ସି ପ୍ରତି 10 ଲିଟର ପାଣିରେ 1 ମିଲିଲିଟର ମିଶାଇ ପତ୍ର ସିଞ୍ଚନ କରାଯାଇପାରେ। ଯେହେତୁ ଏହି କୀଟ ଆକ୍ରମଣ ଥୋଡ଼ ବାହାରିବା ସମୟରେ ଦେଖାଯାଏ, ସେଥିପାଇଁ ଗର୍ଭ ଧାରଣ କରିବାର 10 ଦିନ ପୂର୍ବରୁ ଏକର ପିଛା କାର୍ବୋଫ୍ୟୁରାନ୍ 3G 10 କିଗ୍ରା ବା କାଟାଫ୍ ହାଇଡ୍ରୋକ୍ଲୋରାଇଡ୍ 4G 8 କିଗ୍ରା ବା ଫିପ୍ରୋନିଲ୍ 0.3 ଜି 8 କିଗ୍ରା ହିସାବରେ ଜମିରେ ପ୍ରୟୋଗ କରାଯାଇପାରେ। ଫସଲର ଯେକୌଣସି ଅବସ୍ଥା, ଯଥା ପିଲ ମାରିବା ସମୟରେ ଓ ପତ୍ର ସିଞ୍ଚନ ନ କଲାବେଳେ ଟ୍ରାଇକୋଗ୍ରାମା ଜାପନିକମ୍ ଏକର ପ୍ରତି 40,000 ହିସାବରେ 7 ଦିନ ଅନ୍ତରରେ 3ରୁ 4 ଥର ପ୍ରୟୋଗ କରାଯାଇପାରେ। ଆପଣ ଏହିଭଳି କୃଷି ସୂଚନା ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।